ଗୁଡ଼୍ ମର୍ଣ୍ଣିଂ, ଜୁହାର, କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ଭଲ୍ ଅଛୁ। ଆଉ ମୋତେ ଟିକେ ସର୍ଦି ସର୍ଦି କରୁଛି, ମୋର ଆବାଜ ବି ଟିକେ ଅଲଗା ହଉଥିବା। ତ ଏଇଟା ମୁଁ ଅଛେ ପଛଆଡ଼େ, ଆଉ ଆଦେ ମୁଇଁ ସ୍କୁଲ୍ ଯିମି, ଦେଖି ପାରୁଥିବେ ଆମର ଘର ପଛଆଡ଼ର ସୁନେରି ବୋଲେ ସବୁ ଏଇଟା ଗଛ ଲତାରେ ଭର୍ତ୍ତି କରିଦେଇଛନ୍ତି। ଦେଖ ଏଇଟା ଲତା ଗଛ, ତ ଗାଡ଼ି ନେଇ ଆସିପାରତା କାଜିକି ଏବେ ତ ମୁଇଁ ଗାଡ଼ିରେ ଯାଉଛେ ନା, ସ୍କୁଲ ଗାଡ଼ିରେ ଆପଣମାନେ ଜାଣିପାରୁଥିବେ। ଆଉ ଆମର ସେ ବାଇକ୍ ବାଇକ୍କେ ମୋର ଭାଙ୍ଗି ନେଉଛେ ସ୍କୁଲ। ଆଉ କାଣା କହିମି, ଆଦେ ଚା ନାସ୍ତା ସରିଲା ତ ଆଦେ ସ୍କୁଲ ଯିମା, ସାୟଦ ଗାଡ଼ି ବି ଆସି ଯାଉଛେ ନା। ଚାଲନ୍ ଆପଣମାନଙ୍କେ ଦେଖାମି ଆଜି ଆମ ସ୍କୁଲରେ କାଣା ହେବା। ଆଉ ଦେଖନ୍ ଏଇଟା ସକାଲ ସକାଲ ଦେଖିପାରୁଥିବେ ଆମର ଘରେ ଫୁଲ ଫୁଟବାଟା ଷ୍ଟାର୍ଟ ହେଇଗଲା ନା, ଦେଖ କେତେ ବଢ଼ିଆ ଲାଗୁଛେ। ଆଉ ବେଶୀ ଦିନ ହେଲା ତ ମୋର ବ୍ଲଗ୍ ବି ନେଇ ଆସିଥିବା, ଆପଣମାନେ ୱେଟିଂ ବି କରିଥିବେ, ହେଲେ କାଁ କରିବ ଟିକେ ଭଲ ଲାଗୁଛି ଏଥିଲାଗି ନେଇ ବନାବା। ତ ଚାଲନ୍ ଯିମା, ଗାଡ଼ି ବି ଆସିଯିବା ନା, ଆପଣମାନଙ୍କେ ଦେଖାଦେମି। ଆଉ ଦେଖନ୍ ଏଇଟା ପଛଆଡ଼େ ଲଗା ହେଇଛି, ଇଆଡ଼େ ଅଛେ ଆମର ଫୁଲ ଗଛ, ଏଇଟା ପିଙ୍କ କଲର୍ର ଦେଖିପାରୁଥିବେ ଏତେ ସୁନ୍ଦର ଦିଶୁଛି। ଦେଖ ଇଆଡ଼େ ଗୋଟେ କେତେ ବଢ଼ିଆ ଫୁଲ, ଦେଖ ୟେଲୋ କଲର୍ର, ଇଆଡ଼େ ଗୋଟେ ଇଣ୍ଟରେଷ୍ଟିଂ ଫୁଲ ଅଛି ଦେଖ। ଇଆଡ଼େ ମାଖନ ଫଳିଲା ନା, ଦେଖ ଖରା ଦେଉଛି ଇଆଡ଼େ, ସ୍କୁଲ ଗାଡ଼ି ତ ଆସ୍ବା ନାଇଁ ତା, ତୁମେ ଏଇଟା ଜଗିଛେ ବେଗ ପତର ନେଇ କରି ଦେଖ। ଆଉ ଇଆଡ଼େ ଅଛି ଆମର ପୋଇ ପତର, ପୋଇ ପତର, ଆଉ ପୋଇ ପତର ବଢ଼ିଆ ଲାଗ୍ସି ରାନ୍ଧିଲେ। ତ ଚାଲନ୍ ଯିମା, ଆସିଗଲା ଆଉ ଆଉ।
দেব দেখো আজি আমার পিলা মানে এটা সফা করুছন আও পূজা লাগবে এটা সব প্রিপারেশন প্লাস আমার এই বগিচা হাই হাই কাম কর বলে হাই হাই বেশি বেশি খালে কর পেন পেন বসি যা এটা এটাকে এইটাকে রোপ এটা রোপো তা নেই কাম দে খাল কর এই মই খাল কর এখন তোর মারলু রে দেখো দেখ আমার পিলা মানে এটা সব সজ বাজ করবার সফা করবার ব্যস্ত অছন আইটা আমার হেড গুরু দিদি কাম করুছন হ্যাঁ দেখ আমার পিলা মানে সফা সুতরার লাগি পড়িছন গণপতি বাবা আস বলি চাল উপরকে যাচ্ছে আপন মানকে দেখছে আচ্ছা দেখ আমার পিলা মানে সব সফা সুতা হেটা রক্ষিতা কাম দেবা সফা সুতা করবারে ব্যস্ত দেখি পাচ্ছি আর এটা আমার বর্থডে কুইন আজি তার বর্থডে আছে উইশ কর দিও কুইন তার না হচ্ছে কুইন হ্যাঁ দেখি পারিবে এটা সব আড়ে সফা সুতরা করবারে ব্যস্ত আর এটা আমার পিলা মানে লগাইছন দেখ ফুল গছ ফুল ফুটলা না ঠিক আছে চপল এটা দেখো এটা সেভেন ক্লাস আরে এটা বর্থডে গার্ল লাগে এটা করাইছে বর্থডে কার বর্থডে আছে আজ তলে আমার পিলা মানে লাগি পড়ছেন কাম দেখলি না দেখলি না দেখলি না মানে রোপিছ দেখ ফুল ফুটলা না এটা পিলা মানে রোপিছ দেখ
ପୁଷ୍ପାରାଜ ମାନେ ଦେଖୁଛ ଏଡ଼େ ରୂପା ଚାଲିଛି, ଇଆଡ଼େ ଅଛି ଆମର ଗାଡ଼ି ଦେଖିପାରିଥିବେ, ଏଟା ହେଡ଼ା ଆଜ୍ଞା ଦୌଡ଼ୁଛ, ଇଆଡ଼େ ଆମର ପାଣି ଷ୍ଟୋର ଲାଗି ଏଟା ରଖାହେଇଛେ ଦେଖିପାରୁଥିବେ। ଆଉ ପୁରା ଆମର ସ୍କୁଲର ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ କେତେ ମସ୍ତ ଲାଗୁଛି, ଆର ଆମର ପିଲାମାନେ ବହୁତ ବଢ଼ିଆ ଭାବରେ କାମ କରୁଛନ୍, ଡେକୋରେସନ୍ କେନ୍ତା ହେବା ଯେ ଦେଖୁଁ। ଚାଲ ଯିମା ତଲକେ ଦେଖନ୍, ଏଇଟା ଚାଲିଛେ ସବୁ ସଫା ସୁତର, ଶୀଘ୍ର କର ଶୀଘ୍ର ଶୀଘ୍ର। ଆମର ପିଲାମାନେ ଫୁଲ ଗଛ ଲଗାବେ ତ ସେଥିଲାଗି ବେଲ ଭରୁଛନ୍ ଡମରୁ। ହଁ ଆଏ କେ ଗୁଜୁରା ବାବୁ ଗୁଜୁରା ଏଇଟା ଆମର ପିଲାମାନେ କଥା କହୁଛନ୍ତି। କାମ କରବାର ନେଇ ବସିଛନ୍ ସୁଚାଟା କେ ଦେଖ। ବାବା ପିଲାମାନେ କଦରିଆଟା ବୋଲେ ଏମାନେ କାମ ନେଇ କର, ଏଇଟା ଖାଲି ଭିଡ଼ିଓରେ ଦେଖେଇବା ଲାଗି କରୁଛ, ଝିଅମାନେ କାମ କରୁଛନ୍ ଦେଖ। ହଁ ଭେରି ଗୁଡ଼ ଭେରି ଗୁଡ଼ ଭେରି ଗୁଡ଼, ବହୁତ ବଢ଼ିଆ ବହୁତ ବଢ଼ିଆ। ହଁ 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 ଜଲ୍ଦି କର ଜଲ୍ଦି କର।
ଇସ୍କୁଲ ନାଁ ରଖ ହେଲା। ଗଡ୍ ବ୍ଲେସ୍ ୟୁ। ଭନା କରି ପାଠ କରିବୁ, ତା ବାବା ମାଙ୍କ ନାଁ ରଖବୁ, ସ୍କୁଲର ନାଁ ରଖବୁ ହେଲା। ଗଡ୍ ବ୍ଲେସ୍ ୟୁ। ଆସନ୍ତୁ ଆସନ୍ତୁ ସଞ୍ଜୟ ଆଜ୍ଞା ସାଇଟ୍ ମେ ଆପଣ ବଡ଼ କହନ ଟିକେ ହଉ ଆଜ୍ଞା କିଛି ଜୟ ଗୁରୁଦେ। ଆଜି ଆମ ପାଇଁ ଗୋଟେ ଖୁସିର ଦିନ, ଆମ ବିଦ୍ୟାଳୟ ଶ୍ରୀ ଶ୍ରୀ ଜ୍ଞାନ ମନ୍ଦିର ଦଶ ଶ୍ରେଣୀ ଛାତ୍ରୀ କୁଇନ ନାୟକ ପଞ୍ଚମ ଶ୍ରେଣୀ ଛାତ୍ରୀ କୁଇନ ନାୟକର କେତେ ତମ ଜନ୍ମ କେତେ ବର୍ଷ ତମ ଜନ୍ମଦିନ ଉପଲକ୍ଷେ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଦେଖାଇ ଭଲ ବୋଲି ପାଠ ପାଠ କରିବୁ ଛାତ୍ରଛାତ୍ରୀ ଶିକ୍ଷୟତ୍ରୀ ଗୁରୁଜୀ ବୃନ୍ଦ ମଧ୍ୟ ମିଳୁଥିବା ସବୁ ଆଶୀର୍ବାଦ।